ଅଙ୍ଗନବାଡି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ବଢ଼ିବ ଅଙ୍ଗନବାଡି କର୍ମୀଙ୍କର ଦରମା। ଏନେଇ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି, ଯାହାକି ରାଜ୍ୟରେ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କର ଦରମା ବୃଦ୍ଧିକୁ ନେଇ ସରକାର ବିଚାର କରୁଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଅଙ୍ଗନବାଡି କର୍ମୀମାନେ ଦୀର୍ଘ ଦିନ ଧରି 5 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା ବେଳେ ଦରମା ବୃଦ୍ଧି ସେମାନଙ୍କର ପ୍ରମୁଖ ଦାବି ଥିଲା। ତେବେ ଅଙ୍ଗନବାଡି କର୍ମୀଙ୍କର ଦରମା 18,000 ଟଙ୍କାକୁ ବୃଦ୍ଧି କରାଯିବାକୁ କୁହାଯାଉଛି। ତେବେ ଅଙ୍ଗନବାଡି କର୍ମୀମାନଙ୍କର ସରକାରୀ ମାନ୍ୟତା ସହ ମାସିକ 18,000 ଟଙ୍କାକୁ ବୃଦ୍ଧି କରିବାକୁ ସେମାନେ ଦାବି କରିଥିଲେ। ତେବେ ଖୁବ୍ ଶୀଘ୍ର ବିଧାନସଭାରେ ଘୋଷଣା ହେବ ବୋଲି କୁହାଯାଉଛି। କିଛିଦିନ ପୂର୍ବରୁ ବ୍ରହ୍ମପୁର ନିଷ୍ଟ ବିଶ୍ୱବିଦ୍ୟାଳୟରେ ଦୁଇଦିନିଆ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ଅଙ୍ଗନବାଡି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନଙ୍କର ସମସ୍ତ ସମସ୍ୟାର ଦାବି ଜଣାଇଥିଲେ। ତେବେ ସରକାରୀ ମାନ୍ୟତା ସହ ମାସିକ 18,000 ଟଙ୍କା ବୃଦ୍ଧି ହେବ ବୋଲି କୁହାଯାଉଛି। ସେପଟେ ନିର୍ବାଚନୀ ଇସ୍ତାହାରରେ 2,000 ଟଙ୍କା ଭତ୍ତା ବୃଦ୍ଧିକୁ ପିଛିଲା ଭାବେ ଲାଗୁ କରି ପ୍ରଦାନ କରାଯିବ ବୋଲି କୁହାଯାଉଛି। ଆଇସିଡିଏସ୍ ଯୋଜନା 50 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ତେଣୁ 50 ବର୍ଷରୁ ଅଧିକ ଯୋଜନାକୁ ଆଖି ଆଗରେ ରଖି ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯିବ ବୋଲି କୁହାଯାଉଛି। ଅବସରକାଳୀନ 1 ଲକ୍ଷ ଟଙ୍କା ଘୋଷଣା ହୋଇ ନିର୍ଦ୍ଦେଶନାମା ଥାଇ ମଧ୍ୟ ୱାର୍କର ଓ ସହାୟିକା ପାଇବାରୁ ବଞ୍ଚିତ ହେଉଛନ୍ତି। ତାକୁ ତୁରନ୍ତ ପ୍ରଦାନ କରାଯିବାକୁ ଦାବି କରିଥିଲେ। ଏହି ସମସ୍ତ ସମସ୍ୟାର ସମାଧାନ ବହୁତ ଜଲ୍ଦି ହେବ। ତେବେ ଖୁବ୍ ଶୀଘ୍ର ବିଧାନସଭାରେ ଘୋଷଣା ହେବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତ ବଢ଼ିବ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନଙ୍କର ଦରମା।